साथ मिलाओ, दोस्त बनाओ, शिकवे भुलाओ, गले से लगाओ, देखो देखो फिर आ गया। हैप्पी न्यू ईयर, हैप्पी न्यू ईयर। माँ सुदर्शन कृपा रे 2018 मसीहार शेष पर्याय आम पहुँचीचु। ତାଙ୍କର କୃପାରେ ସୋନପୁରବାସୀ ସମସ୍ତେ କୁଶଳରେ ଅଛନ୍ତି। ସମସ୍ତଙ୍କର କୁଶଳରେ ଥିବା ଲାଗି ମୁଁ ମା' ସୁରେଶ୍ୱରୀଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି। ତ ସଙ୍ଗେ ସଙ୍ଗେ ଏହି ଆଗାମୀ ନୂତନ ବର୍ଷ 2019 ପାଇଁ ମା' ସୁରେଶ୍ୱରୀଙ୍କୁ ଆମେ ପ୍ରାର୍ଥନା କରିବୁ, ଯେପରି ସୋନପୁରବାସୀ, ସୋନପୁର ଜିଲ୍ଲାର ସମସ୍ତ ଭାଇ ଭଉଣୀ, ବୃଦ୍ଧ ବନିତା, ଆବାଳ ବୃଦ୍ଧ ବନିତା ସମସ୍ତେ ଯେପରିକି ମା' ସୁରେଶ୍ୱରୀଙ୍କ କୃପାରେ ଶାନ୍ତିରେ 2019 କଟେଇବେ, ସେଥିପାଇଁ ମୁଁ ତାଙ୍କ ପାଇଁ ଚିର ଉପକୃତ କରି ରହିବି ଏବଂ ପ୍ରାର୍ଥନା କରିବି।